दण्डोदमयतामस्मि नीतिरस्मि जिगीषतां मौनं चैवास्मि गुह्यानां ज्ञानं ज्ञानवतामहम्। ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଅରାଜକତା ଦୂର କରିବା ପାଇଁ ମୁଁ ଉଚିତ ଦଣ୍ଡ ଅଟେ। ବିଜୟାକାଂକ୍ଷୀମାନଙ୍କଠାରେ ମୁଁ ନୀତି ଅଟେ। ଗୁପ୍ତ ବିଷୟରେ ମୁଁ ମୌନ ଅଟେ ଏବଂ ଜ୍ଞାନୀମାନଙ୍କର ମୁଁ ଜ୍ଞାନ ଅଟେ। ମନୁଷ୍ୟର ପ୍ରକୃତି ଏପରି ଯେ ସେମାନଙ୍କୁ ସତ୍କର୍ମରେ ପ୍ରବୃତ୍ତ କରିବା ପାଇଁ କେବଳ ସଦୁପଦେଶ ଯଥେଷ୍ଟ ନୁହେଁ। ସଠିକ୍ ସମୟରେ ଉଚିତ ଦଣ୍ଡ ସେମାନଙ୍କର ପାପଯୁକ୍ତ କର୍ମକୁ ସୁଧାରିବା ଏବଂ ସତ୍କର୍ମରେ ସେମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ବହୁତ ଆବଶ୍ୟକ ଅଟେ। ଏହାର ଗୋଟିଏ ଉଦ୍ଦେଶ୍ୟ ହେଲା ସମାଜରେ ଯେଉଁମାନେ ପାପ କର୍ମ କରିବାରେ ଅଭ୍ୟସ୍ତ ସେମାନଙ୍କୁ ତହିଁରୁ ନିବୃତ୍ତ କରିବା। ଆଧୁନିକ ପ୍ରବନ୍ଧନ ସିଦ୍ଧାନ୍ତ ଅତି ସୁନ୍ଦର ଭାବରେ ଦର୍ଶାଇଥାଏ କିପରି ଅନୁଚିତ ବ୍ୟବହାର ପାଇଁ 1 ମିନିଟ୍ ଉଚିତ ଦଣ୍ଡ ଏବଂ ଉଚିତ ବ୍ୟବହାର ପାଇଁ 1 ମିନିଟ୍ ଉପଯୁକ୍ତ ପୁରସ୍କାର ଲୋକଙ୍କର ବ୍ୟବହାରକୁ ସଂଶୋଧିତ କରିବାରେ ସହାୟକ ହୋଇଥାଏ। ବିଜୟ ଆକାଂକ୍ଷା ସାର୍ବଜନୀନ ଅଟେ। ଚରିତ୍ରବାନ ବ୍ୟକ୍ତି ତାହାକୁ ହାସଲ କରିବା ପାଇଁ ନିଜର ନୈତିକତା ତ୍ୟାଗ କରିନଥାନ୍ତି କି ସତ୍ ପଥରୁ ବିଚ୍ୟୁତ ହୋଇନଥାନ୍ତି। ସତ୍ ପଥରେ ଯାଇ ଯେଉଁ ସଫଳତା ମିଳିଥାଏ ତାହା ଭଗବାନଙ୍କ ବିଭୂତି ଅଟେ। ଏକ ବିଶେଷ କାରଣରୁ ଯଦି କୌଣସି ତଥ୍ୟକୁ ଗୋପନୀୟ ରଖାଯାଏ ତାକୁ ଗୁପ୍ତ ତଥ୍ୟ କୁହାଯାଏ। ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, ଯେଉଁ ଗୁପ୍ତ ତଥ୍ୟ କେବଳ ଜଣକ ପାଖରେ ଥାଏ ତାହା ଗୁପ୍ତ ଅଟେ। 2 ଜଣ ଜାଣିଥିବା ତଥ୍ୟକୁ ଗୁପ୍ତ କୁହାଯିବ ନାହିଁ ଏବଂ 3 ଜଣ ଜାଣିଥିବା ଗୁପ୍ତ ତଥ୍ୟ ଗୋଟିଏ ଖବର ଅଟେ ଯାହା ଦୁନିଆକୁ ଉଚ୍ଚ ସ୍ୱରରେ ଜଣାଇ ଦିଆଯାଇଥାଏ। ଅତଏବ ଗୁପ୍ତ ତଥ୍ୟ ତାହା ହିଁ ଅଟେ ଯାହା ମୌନତାର ସହିତ ଗୋପନୀୟ ରଖାଯାଏ। ବାସ୍ତବ ଜ୍ଞାନ ସେତେବେଳେ ଉଦୟ ହୋଇଥାଏ ଯେତେବେଳେ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ଦ୍ୱାରା ବ୍ୟକ୍ତିର ଆଧ୍ୟାତ୍ମିକ ଜ୍ଞାନ ପରିପୁଷ୍ଟ ହୋଇଥାଏ। ଜ୍ଞାନ ସମ୍ପନ୍ନ ବ୍ୟକ୍ତିଠାରେ ଏପରି ଦୃଷ୍ଟିକୋଣ ବିକାଶ ଲାଭ କରିଥାଏ ଯାହାଦ୍ୱାରା ସେ ସମସ୍ତ ଘଟଣା ବ୍ୟକ୍ତି ବା ବସ୍ତୁକୁ ଭଗବାନଙ୍କ ସହିତ ସମ୍ବନ୍ଧିତ କରି ଦେଖିଥାଏ। ଏପରି ଜ୍ଞାନ ଜଣକୁ ଶୁଦ୍ଧ, ପୂର୍ଣ୍ଣ, ସନ୍ତୁଷ୍ଟ ଏବଂ ଉନ୍ନତ କରିଥାଏ। ଏହା ଜୀବନକୁ ଲକ୍ଷ୍ୟ ପ୍ରଦାନ କରିଥାଏ, ବାଧା ବିଘ୍ନର ସାମ୍ନା କରିବାକୁ ଶକ୍ତି ଦେଇଥାଏ ଏବଂ ଅନ୍ତିମ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ବ୍ୟକ୍ତିକୁ ସଂକଳ୍ପବଦ୍ଧ କରାଇଥାଏ। ଜ୍ଞାନୀମାନଙ୍କଠାରେ ପରିଦୃଷ୍ଟ ଏହି ଜ୍ଞାନକୁ ଶ୍ରୀକୃଷ୍ଣ ନିଜର ଐଶ୍ୱର୍ଯ୍ୟ କହୁଛନ୍ତି। ଶିକ୍ଷା ଅରାଜକତା ଦୂର କରିବା ପାଇଁ ମୁଁ ଉଚିତ ଦଣ୍ଡ ଅଟେ। ବିଜୟାକାଂକ୍ଷୀମାନଙ୍କଠାରେ ମୁଁ ନୀତି ଅଟେ। ଗୁପ୍ତ ବିଷୟରେ ମୁଁ ମୌନ ଅଟେ ଏବଂ ଜ୍ଞାନୀମାନଙ୍କର ମୁଁ ଜ୍ଞାନ ଅଟେ। I am just punishment amongst means of preventing lawlessness and proper conduct among those who seek victory. Amongst secrets I am silence, and in the wise I am their wisdom. Hare Krishna.